ବନ୍ୟା ପରେ ଉଜୁଡ଼ା କ୍ଷେତକୁ ଦେଖି କାନ୍ଦୁଛି ଚାଷୀ। ବନ୍ୟା ଯୋଗୁଁ ଭାଙ୍ଗି ଦେଇଛି ବାସୁଦେବପୁର ଚାଷୀଙ୍କ ମେରୁଦଣ୍ଡ। ଉଜୁଡ଼ି ଯାଇଛି ବର୍ଷକର ଭାତହାଣ୍ଡି। ତଳିରେ 2 ଫୁଟ ବନ୍ୟାଜଳ ଜମି ରହିଛି। ଏଥର ମାଣ ବସାଇବାକୁ ଧାନ ମୁଠେ ମିଳିବ ନାହିଁ। ବାସୁଦେବପୁର ବ୍ଲକର ମିରିଗା, ଅରଣ୍ଡୁଆ ପୌରପାଳିକାର ଦେଉଳି ଆଦି ଅଞ୍ଚଳରେ ଉଜୁଡ଼ି ଯାଇଛି ପରିବା ଚାଷ। ଭେଣ୍ଡି, ବାଇଗଣ, କଲରା, ଝୁଡ଼ଙ୍ଗ, କାକୁଡ଼ି, ପୋଇ ଆଦି ପରିବା ଗଛ ନଷ୍ଟ ହୋଇଯାଇଛି। ତେବେ ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ବାସୁଦେବପୁର ପ୍ରତିନିଧି ରମାକାନ୍ତ ଡାଙ୍ଗୁଆ। କମି ଯାଇଛି ବନ୍ୟା ପାଣି, ହେଲେ ବଢି ଯାଇଛି ଦୁର୍ଦ୍ଦଶା। ଚାଷ ଜମି ଉପରେ ବର୍ତ୍ତମାନ ସୁଦ୍ଧା 2 ଫୁଟରୁ ଉଚ୍ଚ ପାଣି ଜମି ରହିଛି। ଆମେ ଅଛୁ ବାସୁଦେବପୁର ବ୍ଲକରେ କି ମିରିଗା ଗାଁରେ। ଏଠି କିଛି ଚାଷୀ ଅଛନ୍ତି, ଆମେ ପଚାରି ବୁଝିବା ତାଙ୍କର ଅବସ୍ଥା କେମିତି ଅଛି। ତ ଏଇ ଯୋଉ ଆପଣ ଚାଷ କରିଥିଲେ, ଏବେ ତଳି ଉପରେ କେତେ ପାଣି ଅଛି ଆଉ କଣ ଅବସ୍ଥା ବର୍ତ୍ତମାନ? ବର୍ତ୍ତମାନ ଆମ ଏଠି ଆମ ଏରିଆକୁ ଦିଟା ବନ୍ୟା ହେଇଯାଇଛି। ଗୋଟେ ବନ୍ୟା ଛାଡ଼ିଲା ପରେ ଆଉ ସେକେଣ୍ଡ ବନ୍ୟା ଯେଉଁ ଆସିଲା, ସମସ୍ତଙ୍କର ତଳା, ପରିବାପତ୍ର ସବୁ ନଷ୍ଟ ହେଇଯାଇଛି। ତା ଭିତରେ ଚାଷୀ ବର୍ତ୍ତମାନ ଆଜି ଶ୍ରାବଣ ମାସ ଶେଷ ହେଲା, କେବେ ତଳା ପକେଇକି ପୁଣି ଚାଷ କେବେ କରିବ ଏବଂ କେବେ ଧାନ ଅମଳ କରିବ, ଏଇ ଚିନ୍ତାରେ ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛି। ଆଉ ତା ସାଙ୍ଗର ଯେଉଁ ପରିବା ଚାଷ ଯେଉଁ ଲଗେଇଥିଲେ, ଭେଣ୍ଡି, ବାଇଗଣ, ଅନ୍ୟ ପରିବାପତ୍ର ସବୁ ସେ ମଧ୍ୟ ନଷ୍ଟ ହେଇଯାଇଛି। ତ ଚାଷ ସହିତ ପନିପରିବା ମଧ୍ୟ ନଷ୍ଟ ହେଇଛି। ବାସୁଦେବପୁର ମିରିଗା ଗାଁ ହଉଛି ଯେ କି ପନିପରିବା ହଉଛି ସପ୍ଲାଏ କରନ୍ତି, ଯେ କେବଳ ବାସୁଦେବପୁରକୁ ନୁହଁ, ଅନ୍ୟ ଜିଲ୍ଲାକୁ ମଧ୍ୟ ସପ୍ଲାଏ କରନ୍ତି ଏବଂ ସେଠି ବର୍ଷ ଯାକ ଏଠି ପନିପରିବା ଯୋଗେଇ ଦିଅନ୍ତି ଅନ୍ୟମାନଙ୍କୁ। ତ ପନିପରିବା ଲଗେଇଥିଲେ, ଚାଷ ତ ଯାଇଛି, ପନିପରିବା ମଧ୍ୟ ଯାଇଛି। କଣ ସବୁ କ୍ଷତିଗ୍ରସ୍ତ ହେଇଛି? ପନିପରିବା କିଛି ନାହିଁ, ଯାଇଛି। ଆଜି ମୁଁ ପୋଟଳ କିଲୋ ଆଣିଛି 80 ଟଙ୍କା ନା, ବାଇଗଣ କିଲୋ 100 ଟଙ୍କା ନା ଆଣିଛି। ଘର ପାଖରେ ପାଞ୍ଚ ଛଅ ଜଣ ପରିବାର, ବୋଉ ଟମାଟୋ ଚଳୁଛି। 2 ପାଦମି ବାଇଗଣ ଚାଷ କରିଥିଲି, ଚାଲିଛି। ଗଡ଼ିଆ ମାଛ ଗଡ଼ିଆରେ ପାଣି ପଶିଗଲା। ପଶିଗଲା ପରେ ଆଉ କ'ଣ ଉପାୟ କିଛି ନାହିଁ। ରାତିରେ ଦୌଡ଼ିକି ଯାଇକି ନେଟ ମଶାରି ଆଉ ଘେନିକି ଆସିଲା ବେଳକୁ ଆଉ ପାଣି ନାହିଁ। ଆଣ୍ଠିଏ ପାଣି ସେଠି ଉପରେ ହେଇଛି ଆଉ ମାଛ ସବୁ ବାହାରିଗଲା, କିଛି ନାହିଁ। ଏଇ ଆଉ ବର୍ତ୍ତମାନ ଯଦି ଧାନ ଚାଷ କରିଥିନୁ, ସେ ଯାହା ତ ଗଲା ଗଲା। ଏ ଯେଉଁ ଆଗାମୀ ମାହାଙ୍କ ସାର ଟିକେ ପୂଜା କରି ମୁଁ କେମିତି 2 ମାସ ପରେ, ସେଇଟାକୁ ଆମେ ଟିକେ ଅନୁତାପ କରୁଛୁ, ଆଉ କିଛି ନା। ଆଉ ମା ଲକ୍ଷ୍ମୀଙ୍କୁ ପୂଜା ଗୋଟେ ବର୍ଷ ଥରେ, ସେଇଟା ଗୋଟେ ଅନୁତାପ କରୁଛୁ, ଆଉ କିଛି ବି ଆମର ଆଉ ଉପାୟ କିଛି ନାହିଁ ଆଉ। ଗୁରୁବାର ସେର ବସେଇବା ପାଇଁ ମଧ୍ୟ ଧାନର ଅଭାବ ଦେଖାଦେଇଛି। କଣ କହିବେ, କେତେ ଧାନ ଚାଷ କରିଥିଲେ ଆଉ ହଉଛି କଣ ବର୍ତ୍ତମାନ ଅବସ୍ଥା କଣ? ଅବସ୍ଥା ବୋଲିକି ଏଇ ତଳା ତ ସବୁ ଚାଲିଗଲା। ଆଉ ଦିଥର ତଳା, ଆଉ ବନ୍ୟା ତ ପାଣି ଛାଡ଼ିନି, ପୁଣି ବର୍ଷା ତାର ହେଇ ଲାଗି ରହିଛି। ଆଉ ମୁଁ 3 ଏକର ଜମି ଚାଷ କରିବା କଥା, ଏ ତଳା ପକେଇଥିଲି 80 ଟଙ୍କା 90 ଟଙ୍କା ବିହନ କିଣିକି, ଏଇ ଚାଷ ଚାଲିଗଲା। ଆଉ ବଞ୍ଚିବୁ କେମିତି? ଆଉ ଗୋରୁ ଗାଈ ରହିବେ କେମିତି? ଫଳ ଫସଲ ସବୁ ଚାଲିଗଲା। ସବୁ ପଚିକି ନଷ୍ଟ ହେଇଗଲାଣି। କଣ କହିବେ? ପରିବା ମୋର 2 ଏକର ଭଳିଆ ମୁଁ କରେ ସବୁ ଏଇ ବର୍ଷା ଦିନର। ଖରା ଦିନରେ ତ ଯାହା ହୁଏ, ବର୍ଷା ଦିନରେ 2 ଏକର ଭଳିଆ 5-6 ଏକର ଧାନ କରେ। ମୋର ତଳି ନାହିଁ କି ପରିବାର ମଞ୍ଜି ଭଲ ମନ୍ଦ କିଛି ନାହିଁ। ଭେଣ୍ଡି ଯାଇଛି, ବାଇଗଣ ଯାଇଛି, ଆମର ଝୁଡ଼ଙ୍ଗ କି ଆଉ କାକୁଡ଼ି, କଲରା ସବୁ ଯାଇଛି। ଗୋରୁ ମଧ୍ୟ କିଛି ଆମର ମରିଗଲେଣି। ଗୋରୁ ଏ ପାଣି ପଶି ଗୁହାଳ ବିଭିନ୍ନ ପ୍ରକାରର ରୋଗ ସଂକ୍ରମଣ ହେଇକି। ଏଇଭଳି କଥା ସବୁ। ଆମେ କେମିତି ବଞ୍ଚିବୁ? ଆମକୁ ଟିକେ ସାହାଯ୍ୟ କରନ୍ତୁ ମାନେ ଆମର ସରକାର। ବଞ୍ଚିବା ପାଇଁ ସାହାରା ଖୋଜୁଛନ୍ତି ଲୋକମାନେ। କଣ କେତେ ଜମି ନଷ୍ଟ ହେଇଛି ଏଇ ଯୋଉ ଚାଷ ବନ୍ୟାରେ? କେତେ, 3 ଏକର ଆମେ କରିଥିଲୁ, ସେ ତଳା ସବୁ ଚାଲିଗଲାଣି। କେମିତି ଚଳିବୁ, କେମିତି କିଏ କରିବୁ? ଆଉ ଗୋରୁ ଗାଈ ସେଇଭଳିଆ ଦୁଃଖ। ଗୋଟେ ଗୁହାଳରେ ପାଣି ପଶି ଯାଇଛି। ଆଉ କି ଅବସ୍ଥାରେ ରହୁଛି ଦୁଃଖରେ, ତମେ ଦେଖ ଆଉ। ତ ଦେଖନ୍ତୁ, ବାସୁଦେବପୁର କି ଲଘୁଚାପ ଜନିତ ବର୍ଷା ଯୋଗୁଁ ଦୁଇ ଦୁଇଟି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ବନ୍ୟା ପାଣି ଛାଡ଼ି ଯାଉଥିଲା ବେଳେ ପୁଣି ବର୍ଷା ଜାରି ରହିଛି, ଯାହାଫଳରେ କି ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି ଯେ କେମିତି ଅଣ୍ଟା ସଳଖିବେ ଏବଂ ପୁଣି ଲୋକମାନେ ସ୍ୱାଭାବିକ ଅବସ୍ଥାକୁ ଫେରିବେ, ତାକୁ ନେଇକି ଲୋକମାନେ ଚିନ୍ତାରେ ଅଛନ୍ତି ଏବଂ ସରକାରଙ୍କ ସାହାଯ୍ୟକୁ ଅପେକ୍ଷା କରି ବସିଛନ୍ତି। ବାସୁଦେବପୁର ମିରିଗା ଗାଁରୁ ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।